ବିହାରରେ ମୋଦି ମ୍ୟାଜିକ୍, ଏନ୍ଡିଏର ବଡ଼ ବିଜୟ। ମେଣ୍ଟରେ ବିଜେପିକୁ ମିଳିଲା ସର୍ବାଧିକ ଆସନ, ଯାହା ପ୍ରମାଣିତ କରିଛି ମୋଦି ଲହର ଭୂମିକାକୁ। ନିର୍ବାଚନୀ ପ୍ରଚାର ବେଳେ ମୋଦି ଯେଉଁ 12ଟି ଆସନରେ ପ୍ରଚାର କରିଥିଲେ, ସବୁଠି କାମ କରିଛି ମୋଦିଙ୍କ ଯାଦୁ। ବିହାରରେ ଗତ 15 ବର୍ଷ ଧରି ଥିବା ଜନ ଆକ୍ରୋଶକୁ ପ୍ରଭାବଶୂନ୍ୟ କରିଦେଇଛି ମୋଦିଙ୍କ ପ୍ରଚାର। ମୋଦିଙ୍କ ଆଗରେ ଫିକା ପଡ଼ିଛି ନୀତିଶ ବିରୋଧୀ ହାୱା। ଗତ 6 ବର୍ଷ ଧରି କେନ୍ଦ୍ରରେ ମୋଦି ସରକାର କରିଥିବା ବିକାଶମୂଳକ ଯୋଜନାର ସୁଫଳ ଦେଖିବାକୁ ମିଳିଛି ବିହାରରେ। ବିହାରକୁ ଆର୍ଥିକ ପ୍ୟାକେଜରେ ରହିଛି ବଡ଼ ଭୂମିକା। କରୋନା ମହାମାରୀ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବିହାରକୁ 17,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ମୋଦି ସରକାର। କେବଳ ସେତିକି ନୁହେଁ, ବର୍ଷ ବର୍ଷ ଧରି ମୋଦି ସରକାର ଗରିବ ଓ ବଞ୍ଚିତଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକେ ଦେଖାଇଛନ୍ତି ସେମାନଙ୍କ ପ୍ରତିବଦ୍ଧତା। ବିହାର ନିର୍ବାଚନ ଫଳାଫଳ ହେଉଛି ଯାହାର ପ୍ରମାଣ। ବିହାରରେ ଏନ୍ଡିଏକୁ 125 ଆସନ ସହିତ କେବଳ ବିଜେପିକୁ ମିଳିଛି 74ଟି ଆସନ। बिहार के अंदर सभी कयासों को पूरी तरीके से दूर करते हुए आज के परिणाम ने एक बार फिर से साबित कर दिया है कि चाहे वह बिहार विधानसभा का चुनाव हो या देश के अंदर विभिन्न राज्यों के उपचुनाव, मोदी है तो मुमकिन है। इस कहावत को इस देश की जनता जनार्दन ने एक बार फिर से चरितार्थ किया है। सचमुच प्रधानमंत्री मोदी जी ने वैश्विक मंच पर भारत की प्रतिष्ठा को जिस तरीके से आगे बढ़ाया, गांव, गरीब, किसान, नौजवान, महिलाएं और समाज के विभिन्न तबकों के हितों के लिए जो कार्य किया, यह बिहार विधानसभा के चुनाव के साथ ही देश के विभिन्न राज्यों का उपचुनाव पर जनता की ये मोहर है। बिहार को बड़ आर्थिक पैकेज सहित मोदी सरकार के द्वारा जनधन अकाउंट एवं डिजिटल कनेक्ट द्वारा हिताधिकारी को सीधा सलख योजनार लाभ मिलवा एक बड़ फैक्टर हो। छठ पूजा पर्यंत लोकों मागणारे राशन ଏବଂ ଘରକୁ ଫେରିଥିବା ଦାଦନ ଶ୍ରମିକଙ୍କ ପାଇଁ ଲାଭଦାୟକ ହୋଇଛି। ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଘୋଷଣା ମହିଳାଙ୍କୁ ବିଶେଷ ପ୍ରଭାବିତ କରିଛି, କାରଣ ଏଥର ବିହାର ଭୋଟିଂରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଥିଲା। ଲୋକେ ଆର୍ଜେଡି ଦେଇଥିବା 10 ଲକ୍ଷ ଚାକିରି ପ୍ରତିଶ୍ରୁତିକୁ ବିଶ୍ୱାସ କରିବା ବଦଳରେ ମୋଦିଙ୍କ ମାଗଣା ରାସନ ଉପରେ ଭରସା କରିଥିଲେ। ସେପ୍ଟେମ୍ବରରେ ବିହାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ମିଶି ଯେଉଁ ଅଧ ଡଜନ ଯୋଜନା ଘୋଷଣା କରିଥିଲେ, ତାହାର ରେଜଲ୍ଟ ହେଉଛି ବିହାର ନିର୍ବାଚନ ଫଳାଫଳ। 23 ଅକ୍ଟୋବର ବିହାରରେ ନିର୍ବାଚନୀ ରାଲିରେ ମୋଦି ନିଜ ପ୍ରଚାରରେ ତେଜସ୍ୱୀଙ୍କୁ ଜଙ୍ଗଲ ରାଜ କି ଯୁବରାଜ କହି ଯେଉଁଭଳି ଆକ୍ରମଣ କରିଥିଲେ, ତାହା ଲୋକଙ୍କ ଉପରେ ବଡ଼ ପ୍ରଭାବ ପକାଇଛି, ଯାହା ଲୋକଙ୍କୁ ମନେ ପକାଇ ଦେଇଥିଲା ଲାଲୁଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ବିହାରର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ, ଯାହା ଏନ୍ଡିଏ ସପକ୍ଷରେ ଯାଇଛି। ପରିବାରବାଦ ଅପେକ୍ଷା ଲୋକେ ବିକାଶବାଦକୁ ଅଧିକ ଭରସା କରିଥିଲେ। ସେହିପରି ଡବଲ ଯୁବରାଜ ବଦଳରେ ବିହାରରେ ଡବଲ ଇଞ୍ଜିନର ନାରା ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯାହାକୁ ନେଇ ଲୋକେ ଭ୍ରଷ୍ଟାଚାର ମୁକ୍ତ ଶାସନ ଉପରେ ଭରସା କରିଛନ୍ତି। ବ୍ୟୁରୋ ରିପୋର୍ଟ।